ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ବାରିକପୁର ଛକ ନିକଟରେ ସଡ଼କ ଦୁର୍ଘଟଣା ଦୁର୍ଘଟଣାରେ 2 ମୃତ 10 ଗୁରୁତର ହୋଇଛନ୍ତି 30ରୁ ଅଧିକ ଆହତ ହୋଇଛନ୍ତି ସମସ୍ତ ଆହତଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି ରାସ୍ତାରେ ଠିଆ ହୋଇଥିବା ଧାନ ବୋଝେଇ ଟ୍ରକ୍କୁ ସାମ୍ନା ପଟୁ ଏକ ତୀର୍ଥଯାତ୍ରୀ ବସ୍ ପିଟିବାରୁ ଏହି ଦୁର୍ଘଟଣା ଘଟିଛି ସୂଚନା ଅନୁଯାୟୀ ଉତ୍ତରପ୍ରଦେଶ ଗୋରଖପୁର ଅଞ୍ଚଳର ତୀର୍ଥଯାତ୍ରୀ ପୁରୀ ଅଭିମୁଖେ ଯାତ୍ରା କରୁଥିଲେ ପୂର୍ବରୁ ରଙ୍ଗ ରୁଟ୍ରେ ଆସୁଥିବା ଗୋଟିଏ ଧାନ ବୋଝେଇ ଟ୍ରକ୍ର ତେଲ ସରିଯିବାରୁ ଜାତୀୟ ରାଜପଥ ମଧ୍ୟରେ ଛିଡ଼ା ହୋଇଥିଲା ଟୁରିଷ୍ଟ ବସ୍ଟି ଦ୍ରୁତ ଗତିରେ ଯାଇ ଛିଡ଼ା ହୋଇଥିବା ଧାନ ବୋଝେଇ ଟ୍ରକ୍ର ସାମ୍ନା ପଟୁ ବାଡ଼େଇ ହୋଇଯାଇଥିଲା ଫଳରେ ଦୁଇଟି ଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ତୀର୍ଥଯାତ୍ରୀଙ୍କୁ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ଏବଂ ପୋଲିସ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ପକ୍ଷରୁ ଉଦ୍ଧାର କରାଯାଇଛି ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲରେ ଏମାନଙ୍କୁ ଭର୍ତ୍ତି କରାଯାଇଛି ବସ୍ରେ 55ରୁ ଅଧିକ ତୀର୍ଥଯାତ୍ରୀ ଥିଲେ ସେପଟେ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ଏବଂ ଉପଜିଲ୍ଲାପାଳ ପୀତାମ୍ବର ସାମଲ ହସ୍ପିଟାଲରେ ପହଞ୍ଚି ଆହତ ଯାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି ବାରିକପୁର ପାଖରେ ଏକ ଟ୍ରକ୍ ଆଉ ବସ୍ ଭିତରେ ଆକ୍ସିଡେଣ୍ଟ ହୋଇଥିଲା ଗୋଟେ ୱେରେ ଯାଉଥିଲେ ସେମାନେ ଆକ୍ସିଡେଣ୍ଟ ହୋଇଛି ସାମ୍ନାସାମ୍ନି ଯାହା ପ୍ରତ୍ୟକ୍ଷଦର୍ଶୀ କହିବା ଅନୁସାରେ ଡିଜେଲ ସରିଯାଇଥିଲା ଟ୍ରକ୍ଟିରେ ସେ ମଝି ରୋଡ଼ଟେ ଥିଲା ବସ୍ଟି ତାକୁ ବାଡ଼େଇଛି ଯାଇକି ସଙ୍ଗେ ସଙ୍ଗେ ଆମେ ଉଦ୍ଧାର କଲୁ ତାପରେ 101, 100, 108 କଣ୍ଟାକ୍ଟ କଲୁ ସଙ୍ଗେ ସଙ୍ଗେ ଯାଇକି ପୋଲିସ ଦମକଳ ଆଉ ଆମ୍ବୁଲାନ୍ସ ପହଞ୍ଚିଲେ 25ରୁ 30 ଭିତରେ ଇଞ୍ଜୁରି ଅଛନ୍ତି ଆଉ ଆସୁଛନ୍ତି ବୋଲି କହିଲେ ତାପରେ ଏବେ ଟୋଟାଲ 30 ପାଖାପାଖି ଅଛନ୍ତି ଇଞ୍ଜୁରି ଜଣେ ଡେଥ୍ କରିଛି ହମ୍ ଆ ରହେ ହେ ରାଜେ ସୁଲତାନପୁର ସିଂହଲପଟିଆ ଯୋଧିଆ କିଲାକେ ସେ ରାସ୍ତେ ମେ କୋଇ ଆଗେ ସେ ଟ୍ରକ୍ ଆ ରହି ଥି ୟା ଖଡ଼ି ଥି ହମ୍ ନାଇଁ ଜାନତେ ହମାରି ବସ୍ବାଲା ଯା ରହା ଥା ଅଚାନକ ଧଡ଼ାମ ସେ ଆୱାଜ ଆଇ ଆର୍ ହମ୍ ହମ୍ ଲୋକ ଚୋଟ ଚୋଟ ଲଗ ଗଈ ତରହ ତରହ ସେ ପରେଶାନ ହୋ ଗଏ ଫିର ଆପଣା ଆପଣା ଜାନ ବଚାନ ଚକ୍କର ଭାଗେ ସଭି ଧର ଧର ଆମେ ଚାରୋ ଧାମ କି ଯାତ୍ରା ଭ୍ରମଣ କେ ଲିଏ ନିକଲେ ଥେ ସଭି ଯାତ୍ରୀ ବସ୍ ସେ ସର ଏକ ଭଦ୍ରକ କେ ପାସ ହମ ଲୋକ ସର କ୍ରାଶ କିଏ ମତଲବ ଏକ ଟ୍ରକ ୱାଲ ଉଧର ସେ ଡ୍ରାଇଭର ମତଲବ ଆପଣା ରିପୋର୍ଟ ଦେ ରହା ଥା ଲେକିନ ଓ ଡ୍ରାଇଭର ଉକେ ଉଧର ଟ୍ରକ ୱାଲା ମତଲବ ନେ ଏକ ବ୍ୟାଗ ଲେକର କେ ଆୟା ଏବଂ ମାରା ଆମା କୁତ ତୁନ ଭଗ ଗିଆ ବା ସର ବସ୍ ମତଲବ ସର 59-60 ଆଦମୀ ଥେ ରାତ ମେ କରିବ 2:30 ପେ हमारी जो बस अपने साइड चल रही थी और सामने से एक ट्रक जो है बिल्कुल अपने दाहिने आ गई और कुछ लोग जो जग रहे थे उसमें कुछ लोग सो रहे थे जो लोग जग रहे थे वो यही बता रहे हैं कि ट्रक सीधे अपने बाएं तरफ आ गई और जहां टक्कर भी हुआ है बस अपने साइड पे ही खड़ी है गाड़ी रो जो डोरटा फिटू नथला डोरटा सांगे सांगे तड़ातड़ी करके हमें लोगों को बाहर करलु ବାହାର କରିକି ସାଙ୍ଗେ ସାଙ୍ଗେ ଆମେ ପ୍ରଥମେ ଆଣିଥିଲୁ 8 ପେସେଣ୍ଟ ପୁଣି ତାପରେ ପୁଣି ଆଉ 10 ପେସେଣ୍ଟ ଆମେ ପୁଣି ଧରିକି ଆସିଲୁ ସିରିଏସ୍ ତ ସବୁଯାକ ସିରିଏସ୍ ପେସେଣ୍ଟ ଲାଗୁଛନ୍ତି ତା ଭିତରୁ 4 ଜଣ 6-7 ଜଣ ଖଣ୍ଡେ ଯେଉଁ ସିରିଏସ୍ ପେସେଣ୍ଟ ଥିଲେ ଆଉ ଏ ଯେଉଁ ଆକ୍ସିଡେଣ୍ଟ ହେଲା ଆମର ବାରିକପୁର ପାଖରେ ବସ୍ ସହିତ ଟ୍ରକ୍ଟା ହେଲା 30ଟାରୁ ଅଧିକା ପେସେଣ୍ଟ ବର୍ତ୍ତମାନ ସୁଦ୍ଧା ଆଡମିଟ୍ ହୋଇଛନ୍ତି 2 ଜଣ ବର୍ତ୍ତମାନ ସୁଦ୍ଧା ଗ୍ୟାସ୍ପିଙ୍ଗ କଣ୍ଡିସନ ଡେଥ୍ ହୋଇସାରିଲାଣି ବର୍ତ୍ତମାନ 2 ଜଣ ମାତ୍ର ତା ଭିତରୁ 4 ଜଣ ଗୁରୁତର ଅଛନ୍ତି 2 ଜଣ ଡେଥ୍ ହୋଇସାରିଲାଣି 4 ଜଣ ଗୁରୁତର ଅଛନ୍ତି ବର୍ତ୍ତମାନ ସୁଦ୍ଧା ପାଖାପାଖି 38 ଜଣ ଲୋକ ଇଞ୍ଜୋର୍ଡ ହୋଇଛନ୍ତି ବାକି 12 ଜଣ ଲୋକ ପ୍ରାୟ ସେଫ୍ ଅଛନ୍ତି ବାକି 38 ଜଣଙ୍କୁ ଯେଉଁ ଆସିଥିଲେ DHHକୁ ସେଠି 2 ଜଣଙ୍କର ଯାହା ଜଣାପଡ଼ୁଛି ଡେଥ୍ ହୋଇଛି ବାକି ଲୋକଙ୍କ ଭିତରୁ 5-6 ଜଣଙ୍କୁ ଟିକେ କଟକକୁ ରେଫର କରିବାର ଆବଶ୍ୟକତା ପଡ଼ୁଛି ଡକ୍ଟରମାନେ ରେଫର କରୁଛନ୍ତି ବାକି 32ରୁ 31-32 ଜଣ ଲୋକ ଯେଉଁମାନେ ଅଛନ୍ତି ମାଇନର ଇଞ୍ଜୋର୍ଡ ହୋଇଛନ୍ତି ଅଧିକ ତଥ୍ୟ ପାଇଁ ଆମର ପ୍ରତିନିଧି ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ ଅଛନ୍ତି ଫୋନ୍ ଲାଇନ୍ରେ ତପନ ପୁରା ଘଟଣାକ୍ରମ କ'ଣ ଥିଲା ଏବଂ ବର୍ତ୍ତମାନ ଆହତଙ୍କ ଅବସ୍ଥା ନେଇ କ'ଣ କହୁଛନ୍ତି ଡାକ୍ତର ଦେଖନ୍ତୁ ଚାରିଧାମ ଯାତ୍ରା ପାଇଁ ବାହାରିଥିବା ଉତ୍ତରପ୍ରଦେଶର ଗୋରଖପୁର ଆମ୍ବେଦକର ନଗର ଏବଂ ଫରିଜାବାଦ ଜିଲ୍ଲାରୁ 50ରୁ ଉର୍ଦ୍ଧ ତୀର୍ଥଯାତ୍ରୀଙ୍କୁ ଧରି ଏକ ବସ୍ ରାମେଶ୍ୱରମ୍ପୁର ପୁରୀ ଯାଇ ରାମେଶ୍ୱରପୁର ଯିବାର ତାଙ୍କର ବ୍ୟବସ୍ଥା ଥିଲା ଆଜି ଭୋର ପ୍ରାୟ 2:30 ସମୟରେ 16 ନମ୍ବର ଜାତୀୟ ରାଜପଥ ବାରିକପୁର ନିକଟରେ ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହେବା ଫଳରେ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସେଥିରୁ 36 ଜଣ ଆହତ ହୋଇଛନ୍ତି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ଏବଂ ସେ 36 ଜଣଙ୍କ ମଧ୍ୟରୁ 10 ଜଣ ଗୁରୁତର ଅଛନ୍ତି ଗୁରୁତରଙ୍କୁ କଟକ ପଠାଯିବାର ବ୍ୟବସ୍ଥା କରାଯାଉଛି ପ୍ରଥମ ଖବର ପାଇ ଅଗ୍ନିଶମ ବିଭାଗ ପୋଲିସ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେଠାରେ ଯାଇ ସେମାନଙ୍କୁ ଉଦ୍ଧାର କରିବା ସହିତ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଅଣା ହୋଇଥିଲା ଏବଂ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜିଲ୍ଲାପାଳ କୁହନ୍ତୁ ବା ଉପଜିଲ୍ଲାପାଳ କୁହନ୍ତୁ ଏବଂ ବିଭିନ୍ନ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପହଞ୍ଚି ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେଉଁଭଳି ଭାବେ
ଠିକ ରହିପାରିବେ ଏବଂ ତାଙ୍କୁ କୌଣସି ଅସୁବିଧା ନ ହୁଏ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କର ସମସ୍ତ ଚିକିତ୍ସା ବ୍ୟବସ୍ଥା କରାହଉଛି ଏବଂ ଡାକ୍ତରଙ୍କ କହିବା କଥା ହେଲା ଯୋଉ 30ରୁ ଉର୍ଦ୍ଧ ଗୁରୁତର ଯୋଉ ଆହତ ହୋଇଛନ୍ତି ସେମାନଙ୍କ ମଧ୍ୟରୁ 6-7 ଜଣ ଗୁରୁତର ଅଛନ୍ତି ସେଇମାନଙ୍କୁ କଟକ ରେଫର କରାଯିବ ମନ୍ଦିତା ବିଲକୁଲ ଏବଂ ବର୍ତ୍ତମାନ ସେମାନଙ୍କର ଯେହେତୁ ଚିକିତ୍ସା ଚାଲିଛି ତପନ ହସ୍ପିଟାଲରେ କିଏ ବିଭାଗୀୟ ଅଧିକାରୀ ପହଞ୍ଚିଛନ୍ତି କି ନିଶ୍ଚୟ ମନ୍ଦିତା ମୁଁ କହିବାକୁ ଚାହିଁବି ବିଭାଗୀୟ ଅଧିକାରୀ ଜିଲ୍ଲାପାଳ ଜ୍ଞାନ ଦାସ କୁହନ୍ତୁ ଏବଂ ଉପଜିଲ୍ଲାପାଳ ପୀତାମ୍ବର ସାମଲ ଏବଂ ବିଭିନ୍ନ ଅଧିକାରୀମାନେ ହସ୍ପିଟାଲରେ ପହଞ୍ଚି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଏବଂ ଆଉ ଏଇ ଯୋଉ ଆହୁରି 12 ଜଣଙ୍କୁ ଯୋଉମାନେ ଭଲ ଅଛନ୍ତି ସେମାନଙ୍କୁ ଆଶ୍ରୟସ୍ଥଳରେ ରଖାହେଇଛି ଏବଂ ଏଇ ଯୋଉମାନଙ୍କ ଆହତ ହୋଇଛନ୍ତି ଆହତଙ୍କର ସମସ୍ତ ସ୍ୱାସ୍ଥ୍ୟର ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବା ପାଇଁ ଜିଲ୍ଲାପାଳ ଆମକୁ ଯୋଉ ସୂଚନା ଦେଇଥିଲେ ଏବଂ ବନ୍ଦିତା ମୁଁ ଆଉ ଗୋଟେ କଥା କହିବି ଖାଲି ଏଇ ଗୋଟିଏ ଆକ୍ସିଡେଣ୍ଟ ହେଇନି ତା ପରେ ପରେ ମଧ୍ୟ ଆଉ ଏକ ଆକ୍ସିଡେଣ୍ଟ ହେଇଥିଲା ସେଇ 16 ନମ୍ବର ଜାତୀୟ ରାଜପଥ ଡାହାଣୀ ଗଡ଼ିଆ ନିକଟରେ ଆମ୍ବୁଲାନ୍ସକୁ ଆମ୍ବୁଲାନ୍ସ ପିଟିକି 2 ଜଣ ଗୁରୁତର ପାରାଲିସିସ୍ ରୋଗୀ କଲିକତାରୁ କଟକ ନେଉଥିଲେ ଏବଂ ସେ ମଧ୍ୟ ଗୁରୁତର ଅବସ୍ଥାରେ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କୁ କଟକ ରେଫର କରାଯାଇଛି ବିଲକୁଲ ବର୍ତ୍ତମାନ ବାରିକପୁର ଛକ ନିକଟରେ ଯେଉଁ ସଡ଼କ ଦୁର୍ଘଟଣା ହୋଇଛି ସେ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ଭାବରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ମଧ୍ୟରୁ ଅତ୍ୟଧିକ ଗୁରୁତର ଥିବା କିଛି ରୋଗୀଙ୍କୁ ବର୍ତ୍ତମାନ ଏସ୍ସିବି ମେଡିକାଲକୁ ରେଫର କରାଯିବା ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି ଅନ୍ୟ ଆହତମାନଙ୍କର ଅବସ୍ଥା ସ୍ଥିର ଥିବା ଆମ ପ୍ରତିନିଧି ଯାହା ସୂଚନା ଦେଉଛନ୍ତି ଏବଂ ଡାକ୍ତର ମଧ୍ୟ ସେହି ହିସାବରେ ସୂଚନା ଦେଇଥିଲେ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ଏବଂ ଉପଜିଲ୍ଲାପାଳ ପୀତାମ୍ବର ସାମଲ ହସ୍ପିଟାଲରେ ପହଞ୍ଚି ଆହତ ଯାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ ଧନ୍ୟବାଦ ତପନ ସବିଶେଷ ଆଲୋଚନା ପାଇଁ